ପଦ୍ମଶ୍ରୀ ପାଇଁ ମନୋନୀତ ହେଲେ ବରିଷ୍ଠ ଲେଖକ ନରସିଂହ ଗୁରୁ। ବିଶିଷ୍ଟ ଲେଖକ, ନାଟ୍ୟକାର, ଭାଷା ଓ ସଂସ୍କୃତିର ଗବେଷକ ଏବଂ କବି ବଲାଙ୍ଗୀର ସହରର ରାମଜୀପଡ଼ା ନିବାସୀ ଶ୍ରୀ ନରସିଂହ ପ୍ରସାଦ ଗୁରୁ 91 ବୟସରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ପାଇଁ ମନୋନୀତ କରାଯାଇଛି। ଦୀର୍ଘ 36 ବର୍ଷ ଧରି ଶିକ୍ଷା ବିଭାଗରେ କାର୍ଯ୍ୟ କରି 1990 ମସିହାରେ ଶ୍ରୀ ନରସିଂହ ପ୍ରସାଦ ଗୁରୁ ଚାକିରିରୁ ଅବସର ନେଇଥିଲେ। ଲୋକକଳା, ସାହିତ୍ୟ ଓ ସଂସ୍କୃତିର ପୁନରୁଦ୍ଧାର ଦିଗରେ ଶ୍ରୀ ଗୁରୁଙ୍କ ଜୀବନବ୍ୟାପୀ ସାଧନା ତାଙ୍କୁ ମହାନ କରିଛି। କୌଶଳୀ ଭାଷାର ପ୍ରଚାର ବଲାଙ୍ଗୀରର ବରିଷ୍ଠ ଲେଖକ ନରସିଂହ ଗୁରୁ ପଦ୍ମଶ୍ରୀ ପାଇଁ ମନୋନୀତ। ପ୍ରସାର ତଥା ଭାଷାକୁ ମର୍ଯ୍ୟାଦା ମଣ୍ଡିତ କରିବା ଦିଗରେ ଶ୍ରୀ ଗୁରୁଙ୍କ ଅବଦାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। କୌଶଳୀ ଭାଷା ବନ୍ଦରକୁ ସମୃଦ୍ଧ କରିବା କ୍ଷେତ୍ରରେ ଶ୍ରୀ ଗୁରୁଙ୍କ ମହନୀୟ ସୃଷ୍ଟି କୌଶଳୀ ଓଡ଼ିଆ ଅଭିଧାନ ଏବଂ ମାଟିକୁ ଗୌରବମଣ୍ଡିତ କରିଛି। ଆଜି ଏହି ପରିଣତ ବୟସରେ ବି ବେଶ ଚଳଚଞ୍ଚଳ ଥିବା ଶ୍ରୀ ଗୁରୁ ଓଡ଼ିଆ ସାହିତ୍ୟ ଏକାଡେମୀ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବଲାଙ୍ଗୀର ଲୋକ ଉତ୍ସବ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇସାରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ନରସିଂହ ପ୍ରସାଦ ଗୁରୁଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହେବା ଖବର ପ୍ରଚାରିତ ହେବା ମାତ୍ରେ ସାରା ବଲାଙ୍ଗୀରରେ ଖୁସିର ଲହରୀ ଖେଳି ଯାଇଛି। ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଏବଂ ସଂଗଠନ ତରଫରୁ ଶୁଭେଚ୍ଛା ସୁଅ ଛୁଟିଛି। ଆକାଶବାଣୀର ଜଣେ ପ୍ରତିଷ୍ଠିତ ଗୀତିକାର ଭାବେ ଶ୍ରୀ ଗୁରୁଙ୍କ ରଚିତ ଗୀତଗୁଡ଼ିକ ସମ୍ବଲପୁର, ଜୟପୁର, କଟକ ଓ କଳାହାଣ୍ଡି ଆକାଶବାଣୀ କେନ୍ଦ୍ରରେ ପ୍ରସାରିତ ହୋଇ ଶ୍ରୋତାମାନଙ୍କ ମନ ମୋହିଛି। ଅଦ୍ୟାବଧି 30 ପୁସ୍ତକ ରଚନା କରି ଶ୍ରୀ ଗୁରୁ ନିଜର ଅନନ୍ୟ ସାରସ୍ୱତ ପ୍ରତିଭାର ପରିଚୟ ଦେଇପାରିଛନ୍ତି। ଏଟା 3 ବର୍ଷ ପ୍ରତୀକ୍ଷା ପରେ ଏ ବର୍ଷ କେନ୍ଦ୍ର ସରକାର ମୋ ସାଧନା ମୋତେ ସ୍ୱୀକୃତି ଦେଲେ ଆଉ ସେଥିପାଇଁ ମୋତେ ପଦ୍ମଶ୍ରୀ ପୁରସ୍କାର ପାଇଁ ଉପଯୁକ୍ତ ବୋଲି ଆଜି ଭାବିଲେ ମୁଁ 3-4 ବର୍ଷ ହେଲା ମୁଁ ଆପ୍ଲାଏ କରିଥିଲି। ଏ ବର୍ଷ ଆମର ଜଣେ ଏ ବର୍ଷ ମୁଁ ନାଇଁ ପାଇବାର କଥା, ଏ ବର୍ଷ ମୁଁ ନାଇଁ ପାଇଛି ତେ ଆଦୌ। ତାର କାରଣ ହେଉଛି ମୁଁ ଯେତେବେଳେ 3 ବର୍ଷ ପଦ୍ମଶ୍ରୀ ଆପ୍ଲାଏ କଲି ମୋର ବିଷୟ ବିଚାର ପରିସରକୁ ନାଇଁ ଆସିପାରିଲା ଆଉ ଆପ୍ଲାଏ ନାଇଁ କରି ବୋଲି ମୁଁ ବିରକ୍ତ ହେଇଥିଲି। ତ ଜଣେ ଦେବଦୂତ ଭଳିଆ ଜଣେ ବଲାଙ୍ଗୀରର ସିନିୟର ଆଡ଼ଭୋକେଟ୍ ଜୟକୃଷ୍ଣ ସାହୁ ସେ ଆସିକି ପହଞ୍ଚିଲା ଦିନ ରାତି ସନ୍ଧ୍ୟାରେ 8 ବଜେ ମୋତେ କହିଲେ, ଆଜ୍ଞା ଆପଣ ଏ ବର୍ଷ ପଦ୍ମଶ୍ରୀ ଲାଗି ଆପ୍ଲାଏ କରୁଛନ୍ତି କି ନା? ବୋଲେ ନାଇଁ ଆଜ୍ଞା ଆଉ ନାଇଁ କରେ, କାହିଁକି 3 ବର୍ଷ କଲି ଆଉ ନାଇଁ କରେ, ମୋତେ ବାରମ୍ବାର ଆଉ କେତେ କରିବି ବୋଇଲି। ନାଇଁ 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 ଆପଣ ହେନ୍ତା ନାଇଁ ଭାବୁନ୍, ଏ ବର୍ଷ ଆମେ ନିଶ୍ଚୟ ପାଇମା, ଏ ବର୍ଷ ଆମେ ନିଶ୍ଚୟ ପାଇମା ପଦ୍ମଶ୍ରୀ, ଆପଣ ଆପ୍ଲାଏ କରୁନ୍। ଆପଣ ଯଦି ଆପ୍ଲାଏ ନାଇଁ କରିବେ ତାହେଲେ ପବ୍ଲିକ ତରଫରୁ ଆମେ ଆପ୍ଲାଏ କରମୁ ଆପଣଙ୍କ ଲାଗି। ମୋତେ ଟିକେ ଉତ୍ସାହ ଲାଗଲା ଯେ ଜଣେ ଏତିକି କରିକି କହୁଛୁ ମୁଁ ବୋଲି, ଆଜ୍ଞା ଗୋଟେ ବିଷୟ ମୋତେ ସାହାଯ୍ୟ କରିବେ ମୁଁ ଆପ୍ଲାଏ କରିବି, ନହେଲେ ନାଇଁ କରେ ବୋଇଲି। କ'ଣ ସାହାଯ୍ୟ ଚାହୁଁଛନ୍ ବୋଲି ମୋତେ ଏମ୍ପିଙ୍କ ସଙ୍ଗୀତା ସିଂ ଦେବଙ୍କ ଠାରୁ ଗୋଟେ ସାର୍ଟିଫିକେଟ ମୋର ଦରକାର, ସେଇଟା 3 ବର୍ଷ ହେଲା ହେଇ ନାଇଁ ପାରିବାର, ସେଟା ଯଦି ହେବା ବୋଲେ କେଜଣେ ମୋର ବିଷୟ ବିଚାରକୁ ନିଆଯାଇପାରେ ବୋଲେ ଆମେ ସେଟା କରିଦେବୁ ଆପଣଙ୍କ, ଆପଣ ଆପ୍ଲାଏ କରନ୍। ଏଇଟା ବହୁତ ଗୋଟେ ଗୌରବର କଥା, ଆରୁ ଏଇଟା ସମାନ ତ ଏଇଟା ମୋର କେବଳ ନୁହେଁ, ବଲାଙ୍ଗୀର ସମ୍ବଲପୁରର 2 ଜଣ ମୋତେ ପ୍ରଧାନ ଫୋନ୍ କରିଥିଲେ, ବୋଲେ ଆପଣ ଯେଉଁ ସମ୍ମାନଟା ପାଇଲେ ଏଇଟା ଆମ ସମଗ୍ର ପଶ୍ଚିମ ଓଡ଼ିଶାର ସମ୍ମାନ, କାହିଁକି ମୁଁ କୌଶଳୀ ଭାଷାରେ ଅନୁଧ୍ୟାନ କରୁଛି ଆଜକୁ 50 ବର୍ଷ ହେଲା। ଆମର ଯେଉଁଟା ମାତୃଭାଷା ଆମର ପଶ୍ଚିମ ଓଡ଼ିଶାର, ଯାହାକୁ ଆମେ ଏବେ କୌଶଳୀ ବୋଲିକରି କହୁଛୁ, ସେ ଭାଷାରେ ମୁଁ ବହୁତ ଗୁଡ଼େ ବହି ଲେଖିଛି। ମୋର ସବୁଥିରୁ ବିଶିଷ୍ଟ ଅବଦାନ ହେଉଛି ଗୋଟେ ଅଭିଧାନ ଡିକ୍ସନାରୀ, କୌଶଳୀ ଓଡ଼ିଆ ଅଭିଧାନ, 17,300 ଶବ୍ଦ ସେଥିରେ ଅଛି। ସେଟା ଗୋଟେ କାମ କରିଥିଲି, ଆଉ ଗୋଟେ ଭାବିଲି ଯେ ଆମର ପିଲାମାନେ ସ୍କୁଲରେ ବର୍ତ୍ତମାନ ଓଡ଼ିଆ ମାଧ୍ୟମରେ ପାଠ ପଢ଼ୁଛନ୍, କିନ୍ତୁ ସରକାର ଗୋଟେ ନିୟମ କରିଛନ୍ ଯେ ପ୍ରତ୍ୟେକ ଅଞ୍ଚଳରେ ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କୁ ନିଜର ମାତୃଭାଷାରେ ଶିକ୍ଷା ଦିଆଯିବ। ତ ସେଇ ହିସାବରେ ସେ ନିୟମକୁ ଯଦି ଆମେ ଗ୍ରହଣ କରିବା ତେବେ ଆମର ପିଲାମାନେ ମାତୃଭାଷାରେ ନିଜ କୌଶଳୀ ଭାଷାରେ ଶିକ୍ଷା ପାଇବା କଥା, ସେଇଟା ଏପର୍ଯ୍ୟନ୍ତ ପ୍ରବର୍ତ୍ତନ ହେଇନାହିଁ। ତ ମୋତେ ଗୋଟେ ଆଗ୍ରହ ଲାଗିଲା ଯେ ମୋତେ ଡିକ୍ସନାରୀ ଗୋଟେ କରି ଭାଷା ସମ୍ବନ୍ଧରେ ଗୋଟେ ପିଲାଙ୍କର ପାଠ୍ୟପୁସ୍ତକଟେ ମୁଁ ଲେଖିବି ବୋଇଲି, ଆଉ ଆମର ବର୍ଣ୍ଣମାଳା ବୋଲି ଗୋଟେ ପୁସ୍ତକ ମୁଁ ଲେଖିଲି। ମୁଁ ତ ଯାହା କରିବା କଥା ସମାଜକୁ ଦେବାକୁ ମୋର ଭବିଷ୍ୟତ ପିଢ଼ିକୁ
দেওয়াকে যা দেওয়া কথা আমি দিয়ে করে সারিছি, সব মোট 41 খন বই বাইরে সারিছি। পশ্চিম ওড়িশার ভাষা সাহিত্য সংস্কৃতি সম্বন্ধে মো বই লিখেছি, অনেকগুলো আর্টিকেল মধ্যে বিভিন্ন সময়কার সময়কার প্রকাশ পাইছি। বর্তমান এই বয়সে ছমাস হল মোর আত্মজীবনী লেখুলি, আমার আত্মজীবনী লেখুলে এন্তোড়ি এপর্যন্ত বহি না এন্তোড়ি এপর্যন্ত, সে বর্তমান প্রেসে কাম চালছে আসে ভিতরে প্রকাশ পাইব। মু মোর গোটে বহু দিন আকাঙ্ক্ষা অছি, অভিলাষ অছি, স্বপ্ন অছি, এই যে কাম মানে মু করেছি এটা আমার কোশলী ভাষা কিপরি ভাবে কেন্দ্র সরকার দ্বারা সাংবিধানিক স্বীকৃতি পাইব সেটা মোর একমাত্র লক্ষ্য। সেই লক্ষ্য নিয়ে মু কাম করেছি, বই মানে লিখেছি, এই যে ডিকশনারি লিখেছি বা এই যে বর্ণনা লিখেছি কেবল সেই উদ্দেশ্যে। বলাঙ্গীর গুপ্তেশ্বর পুষ্টিঙ্ক রিপোর্ট, বিশ্ববিজয়ী নিউজ ওড়িশা।